କାଶ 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 ହେଲା କାଶ ହେଲା ହଁ କ'ଣ କାଶ କାହିଁ ହେଲା କ'ଣ ହେଲା ହଁ ହଁ ବୁଲିବାକୁ ଆଇଛୁ ବୁଲିବାକୁ ଆଇଛୁ କୁଆଡ଼େ ବୁଲିବାକୁ ଯିବୁ ଆଉ କୁଆଡ଼େ ଯିବୁ ଆଇଲେ ତ କାଳେ କଳା ହାଣିଯାଏ ତ କଳା ହାଣିଯାଏ ଆଇଲେ ବୋଲି ଆଉ କେଉଁଠି ଯିବୁ କ'ଣ ବା କାନ୍ଦ ନା ହସ ବା କ'ଣ ସେ କାନ୍ଦ ନା ହସ କ'ଣ ଗପିବୁ ନା କ'ଣ ବା କ'ଣ କହିବୁ କ'ଣ କହିବୁ କ'ଣ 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 କାଶ ହେଉଛି କାଶ କି କାଶ ହେଉଛି ତୋତେ ଅଧା ଅଧା କ'ଣ କାଶୁଛୁ କ'ଣ ଅଧା ଅଧା ହିଁ ହସୁଛୁ ଅଧା ଅଧା ହିଁ କ'ଣ ହସୁଛୁ କ'ଣ ଟିକେ ଟିକେ କାଶୁଛୁ ଟିକେ ଟିକେ ହସୁଛୁ ସିଧୁ କ'ଣ କି ହସ ହସୁଛୁ ବା ହାଇ ବୁଲିବାକୁ ଆଇଛୁ ବୁଲିବାକୁ ଆଇଛୁ